ଆଜିଠୁ ଆରମ୍ଭ ହେଲା ପାର୍ବଣର ପର୍ବ। ରାଜ୍ୟର ସମସ୍ତ ଶକ୍ତିପୀଠରେ ଆଜିଠୁ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଦେବୀଙ୍କ ସହସ୍ର କୁମ୍ଭାଭିଷେକ ପରେ ଷୋଡ଼ଶ ପୂଜା ପାଇଁ ଘଟ ସ୍ଥାପନ ହୋଇଛି। ପ୍ରଥମ ଦିନରେ ମା କଟକ ଚଣ୍ଡୀଙ୍କର ସୁନାବେଶ କରାଯାଇଥିବା ବେଳେ ଗଡ଼ଚଣ୍ଡୀଙ୍କର ଚାନ୍ଦିବେଶ କରାଯାଇଛି ଏବଂ ଭୁବନେଶ୍ୱରର ବିଭିନ୍ନ ଦେବୀପୀଠ ଯେଉଁ ରହିଛି ସେଠି ମଧ୍ୟ ମାଙ୍କର ପୂଜାର୍ଚ୍ଚନା ଷୋଡ଼ଶ ଉପଚାର ବିଧି ମୁତାବକ କରାଯାଇଛି। ଭୁବନେଶ୍ୱର ମା ବନଦୁର୍ଗା ମନ୍ଦିରରେ ମଧ୍ୟ ଘଟ ସ୍ଥାପନ ହୋଇ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ପ୍ରଥମ ଦିନରେ ମାଙ୍କର କଳସ ସ୍ଥାପନ କରାଯାଇ ସୂର୍ଯ୍ୟ ପୂଜା କରାଯାଇଛି। ଏହାପରେ ମାର୍ଜନା ଏବଂ ଚନ୍ଦନ ବେଶ ଲାଗି ହୋଇଛି। ମନ୍ଦିରରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଅନେକ ମାତ୍ରାରେ ଦେଖିବାକୁ ମିଳିଛି। ଉଭୟ ସ୍ଥାନରେ ଆମର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। କଟକ ଚଣ୍ଡୀ ମନ୍ଦିରରୁ ଆମର ପ୍ରତିନିଧି କିରଣ କାନୁନଙ୍କୁ ଉପସ୍ଥିତ ଅଛନ୍ତି। ବନଦୁର୍ଗା ମନ୍ଦିରରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ରଶ୍ମିତା। ଉଭୟଙ୍କଠାରୁ କ'ଣ ସ୍ଥିତି ରହିଛି ଟିକେ ଜାଣିନେବା। କିରଣ, ଯଦି ମୋତେ ଶୁଣିପାରୁଛନ୍ତି, ଚଣ୍ଡୀ ମନ୍ଦିରରୁ କ'ଣ ଅପଡେଟ୍ ଆସୁଛି? ମାଙ୍କର ଆଜି ସୁନାବେଶ ରହିଛି, ତ ତାକୁ କିଭଳି ଭାବେ ଦର୍ଶକଙ୍କ ଭିତରେ ଆଗ୍ରହ ଥିଲା ଦେଖିବା ପାଇଁ? କ'ଣ କେତେ ଭିଡ଼ ଦେଖିବାକୁ ମିଳିଥିଲା? କ'ଣ ପୂଜାର ଆୟୋଜନ କରାଯାଇଥିଲା? ଅପଡେଟ୍ କ'ଣ ଆସୁଛି? ଦେଖନ୍ତୁ, ନିଶ୍ଚିନ୍ତ କହିବା, ଆଜି ହେଉଛି ପାର୍ବଣର ଆରମ୍ଭ, ସେଥିପାଇଁ ଶକ୍ତିପୀଠ ଗୁଡ଼ା ଚଳଚଞ୍ଚଳ ହୋଇଉଠୁଛି। ସାରା ରାଜ୍ୟ ନୁହେଁ, କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ତେବେ ଷୋଡ଼ଶ ଉପଚାର ପୂଜା ପାଇଁ କେତେ ସୁନ୍ଦର ଭାବେ ସଜେଇ ହୋଇଛି ଚଣ୍ଡୀ ମନ୍ଦିର। ଆମେ ଚଣ୍ଡୀ ମନ୍ଦିର ସମ୍ମୁଖର ଦୃଶ୍ୟ ଦେଖାଉଛୁ, ଲୋକଙ୍କର ମଧ୍ୟ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିଛି। ତେବେ ସକାଳୁ ସକାଳୁ ସହସ୍ର କୁମ୍ଭା ଅଭିଷେକ ପୂଜା କରାଯାଇଥିଲା ଏବଂ ସନ୍ଧ୍ୟାରେ ଘଟ ସ୍ଥାପନ କରାଯାଇଥିଲା। ତେବେ ଆଜି ଚଣ୍ଡୀ ମନ୍ଦିରରେ ମାଆଙ୍କର ସୁନାବେଶ କରାଯାଇଥିବା ବେଳେ ଆଜି ଗଡ଼ଚଣ୍ଡୀ ମନ୍ଦିରରେ ମାଆଙ୍କର ଚାନ୍ଦିବେଶ କରାଯାଇଛି। କ୍ୟାମେରା ପର୍ସନ୍, ମୁଁ ସହଯୋଗୀ କ୍ୟାମେରା ପର୍ସନ୍କୁ କହିବି, ସେ ଦେଖିବାକୁ ଚେଷ୍ଟା କରୁଛନ୍ତି ଯେ ଯେହେତୁ ଘଟ ଆସୁଛି ବର୍ତ୍ତମାନ ସ୍ଥାପନ ହେବ, କ୍ୟାମେରା ପର୍ସନ୍ ମୋ ସହଯୋଗୀ ଦେଖାଉଛନ୍ତି ଯେ ଚଣ୍ଡୀଙ୍କର ବେଶ ଦେଖାଉଛନ୍ତି। ଆଉ କିଛି ସମୟ ପରେ ଏଠି ଘଟ ସ୍ଥାପନ ହେବ, ସେଥିପାଇଁ ଭଲ୍ୟୁଣ୍ଟର୍ମାନେ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଗୋଟିଏ କଥା ଆମେ କହିପାରିବା ଯେ ମା ଚଣ୍ଡୀ ଏବଂ ଗଡ଼ଚଣ୍ଡୀ, ଯେଉଁଟା କିନ୍ତୁ କଟକର ଅଧିଷ୍ଠାତ୍ରୀ ଦେବୀ, ଉଭୟଙ୍କର ପାର୍ବଣର ଆରମ୍ଭ ପର୍ବ ଆଜି, ସେଥିପାଇଁ ଷୋଡ଼ଶ ଉପଚାର ବେଶ ହେବେ, ପୂଜା ହେବେ ଏବଂ ତାପରେ ବେଶ ପ୍ରତ୍ୟେକ ଦିନ ବେଶ କରାଯିବ ମାଆଙ୍କୁ ଏବଂ ଅପରାହ୍ନରେ ପ୍ରଦୀପ ଅପରାହ୍ନରେ ନିଶ୍ଚିନ୍ତ ରୂପେ ବେଶ କରାଯିବ ସବୁଦିନ ଏବଂ ମାଆଙ୍କର ଚଣ୍ଡୀ ମନ୍ଦିର ଏବଂ ଗଡ଼ଚଣ୍ଡୀ ମନ୍ଦିରରେ ଏହି ବେଶ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ଦେଖାଉଛନ୍ତି କ୍ୟାମେରା ପର୍ସନ୍ ମୋ ସହଯୋଗୀ ପ୍ରଦୀପ ଦେଖାଉଛନ୍ତି ଏବଂ ବର୍ତ୍ତମାନ ଘଟ ସ୍ଥାପନ ହେବ, ସେଥିପାଇଁ ଘଟ ସ୍ଥାପନ ହେବ, ସେଥିପାଇଁ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଉ କିଛି ସମୟରେ ଘଟ ସ୍ଥାପନ ହେଲା ହେବ। ତେଣୁକରି ବିଧି ମୁତାବକ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ଘଣ୍ଟ ଘଣ୍ଟା ପୂର୍ବରେ ନିଶ୍ଚିତ ଭାବେ ମୁଁ ଟିକେ ଅଟକେଇ ଦେଉଛି କିରଣ ଆପଣଙ୍କୁ, କ୍ୟାମେରା ପର୍ସନ୍କୁ ଯଦି ଯଥା ସମ୍ଭବ ଟିକେ କହିଦିଅନ୍ତୁ ଯେ ମାଆଙ୍କର ଦୃଶ୍ୟକୁ ଫୋକସ୍ କରନ୍ତୁ, କାରଣ ଦର୍ଶକମାନଙ୍କ ପାଇଁ ଏଇଟା ହିଁ ସୌଭାଗ୍ୟର ସମୟ ଯେ ଅନ୍ତତଃ ଯେଉଁମାନେ କଟକ ଗଡ଼ଚଣ୍ଡୀ ବା କଟକ ଚଣ୍ଡୀଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ଅନ୍ତତଃ ତାଙ୍କର ଦୃଶ୍ୟ ସିଧାସଳଖ ଭାବେ ଦେଖିପାରିବେ। ଇଏ ଘଟ ଆସିବାର ପରମ୍ପରା ଯେଉଁ ରହିଛି ବିଧି ମୁତାବକ ଭାବେ ଯେଉଁଭଳି ଭାବେ ବାଜା ଆଉ ବାଦ୍ୟର ତାଳେ ତାଳେ ମାଆଙ୍କର ଘଟ ଆସି ପହଞ୍ଚିଥାଏ, ଇଏ ତା'ର ପ୍ରକ୍ରିୟା ଆପଣ ଦେଖୁଛନ୍ତି। ଆମର ପ୍ରତିନିଧି କିରଣ କାନୁନଙ୍କୁ ସିଧାସଳଖ ଭାବେ ଦୃଶ୍ୟ ତାଙ୍କ ଜରିଆରେ ଆମେ ଦେଖୁଛେ, ଇଏ ହେଉଛି ମାଆଙ୍କର ଘଟ ଏବଂ ଯେଉଁ ପୁରୋହିତମାନେ ରହିଛନ୍ତି ସେମାନେ ହିଁ ଏ ପ୍ରକ୍ରିୟା ଭିତରେ ସାମିଲ ହୋଇଛନ୍ତି। ରଶ୍ମିତା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଭୁବନେଶ୍ୱରରେ ମଧ୍ୟ ବିଶେଷ ଆୟୋଜନ ଏବଂ ଭୁବନେଶ୍ୱରବାସୀଙ୍କର ଗୋଟେ ଆକର୍ଷଣ ଥାଏ ଯେ ବହୁତ ମାତ୍ରାରେ ଯେଉଁଗୁଡ଼ା ପୀଠ ଅଛି ସେଠି ପହଞ୍ଚି ଅନ୍ତତଃ ଏ ପୂଜାକୁ ଉପଭୋଗ କରିବା ପାଇଁ, ଏ ପୂଜାରେ ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବନଦୁର୍ଗା ମନ୍ଦିରର ପରିବେଶ କ'ଣ ରହିଛି? ନିଶ୍ଚିତ ଭାବେ ଶ୍ରୀବାସ, ପ୍ରଥମେ ତ ମୁଁ ଆପଣଙ୍କୁ ଚାହିଁବି ସିଧାସଳଖ ମାଆଙ୍କ ଦର୍ଶନ ଦେଖାଇବି। ଯେଉଁ ଦର୍ଶକମାନେ ଆମର ବର୍ତ୍ତମାନ ଦେଖୁଛନ୍ତି ଟିଭି, ସେମାନେ ଦେଖିପାରିବେ ଯେ ମା ବନଦୁର୍ଗା ମାଆଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲେଣି, ଚଣ୍ଡୀପାଠ କରାହେଉଛି। ଆଜିଠାରୁ ଯେହେତୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଇଛି, ମା ବନଦୁର୍ଗା ହେଉଛନ୍ତି ଏକ ପ୍ରତ୍ୟକ୍ଷ ଠାକୁରାଣୀ ଯାହାଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଭୁବନେଶ୍ୱରକୁ ଆସିଥାନ୍ତି ବିଶେଷ କରି। ଏବଂ ଆଜିଠାରୁ ଯେହେତୁ ଷୋଡ଼ଶ ପୂଜା ଆରମ୍ଭ ହେଇଛି, ମାଆଙ୍କର ପ୍ରଥମେ କଳସ ଯାତ୍ରା କଳସ ଘଟ ସ୍ଥାପନ କରାଯାଇଥିଲା ଏବଂ ତାପରେ ଯେଉଁ ସୂର୍ଯ୍ୟ ପୂଜା କରାଯାଏ, ଏବେ ମାଆଙ୍କର ପୂଜା ମାର୍ଜନା ସରି ସନ୍ଧ୍ୟା ଆରତୀ ସରିବା ପରେ ବର୍ତ୍ତମାନ ଚଣ୍ଡୀପାଠ ହେଇଛି। ଆମେ ମନ୍ଦିର କମିଟି ସଦସ୍ୟଙ୍କୁ ପଚାରିପାରିବା, ସାର୍ ଆଜିଠାରୁ ଷୋଡ଼ଶ ପୂଜା ଆରମ୍ଭ ହେଇଗଲା, କ'ଣ ରହୁଛି ନୀତିକାନ୍ତି, କେମିତି ଏ ଷୋଳ ଦିନ ପର୍ଯ୍ୟନ୍ତ ମାଆଙ୍କର ଏଇ ଯେଉଁ ଆମର ପୂଜା ଷୋଡ଼ଶ ଉପଚାର ପୂଜା ଚାଲିବ? ଆମର ପୀଠ ଦେବୀଙ୍କର ଅଷ୍ଟମୀ ହେବ 2 ତାରିଖ ଦିନ, 2 ଅକ୍ଟୋବର, ଦଶମୀ 4 ତାରିଖ ଦିନ ହେବ।
ତାପରେ ବିସର୍ଜନ ହେବ। ଆଜି କଳସ ଯାତ୍ରା ମଧ୍ୟ ହେଇଥିଲା, କୋ ସମୟରୁ କୋ ସମୟ ଏବେ ବର୍ତ୍ତମାନ କ'ଣ ଚାଲିଛି ମନ୍ଦିର? ବର୍ତ୍ତମାନ ଆଜିର ଯେହେତୁ ମୂଳାଷ୍ଟମୀ ଠାରୁ ଏ ପୂଜା ଆରମ୍ଭ ହୋଇଥାଏ, ଆମର ଅପରାହ୍ନରେ ଆଜି ସହସା କମିଶକର ଯାତ୍ରା ହେଇ ଆଜି ପୂଜା ଆରମ୍ଭ ହେଲା। ସୂର୍ଯ୍ୟ ପୂଜା ଆରମ୍ଭ ହୋଇ ବର୍ତ୍ତମାନ ଜରାପଳ ପୂଜା, ଉପଚାର ପୂଜା, ଏସବୁ ନୀତିକାନ୍ତି ଦେଲା ପରେ ଚଣ୍ଡୀପାଠ ହେବ, ଦୈନନ୍ଦିନ ଚଣ୍ଡୀ। ନିଶ୍ଚିତ ଭାବେ ରଶ୍ମିତା ଏବଂ କିରଣ ଉଭୟଙ୍କୁ ଅନ୍ତତଃ ଆମକୁ ଦୁଇଟି ଜାଗାରୁ କଟକର ଚଣ୍ଡୀ ମନ୍ଦିର ଏବଂ ଭୁବନେଶ୍ୱର ବନଦୁର୍ଗା ମନ୍ଦିରରୁ ତାଜା ଅପଡେଟ୍ ଆମକୁ ଦେଖାଉଥିଲେ।